शेयर एंड सब्सक्राइब ଏବେ ଢାଙ୍କୁଣି ଦେଇ ଦମ ଦେଇଦବା ଆଉ କେତେ ସମୟ ଲାଗିବ ଦମ ଦେବା ପାଇଁ? କେଜାଣି ରହିଥାଉ ପିଲାକୁ ପଚାରି ତମେ ବି ଜାଣିନ? ନା ଆରେ ମୁଁ କେମିତି ଜାଣିଲି ମୁଁ ଖାଲି ରୋଷେଇବାସ କରେ ଦମ ଦେବା ପାଇଁ ହାଇଦ୍ରାବାଦରୁ ଆମର ଗୋଟେ ପିଲା ଅଛି ସିଏ ଆଜି ତ ଛୁଟି ଅଛି ଏ ପିଲା ଜାଣିଥିବ ରହିଥାଉ ପଚାରି ଆରେ ପିଲା ଦମ କେତେ ସମୟ ଦିଆ 40 ମିନିଟ୍ ଖଣ୍ଡେ ଦେଇଦେବ ନା ବିରିୟାନୀ ଦମ ଦଉଛୁ ନା ଚଉଦର ମାଙ୍କଡା ପତ୍ର ସିଝଉଛୁ 20 ମିନିଟ୍ ଖଣ୍ଡେ ଦମ ଦିଅ ଆଗ 2-4 ମିନିଟ୍ ଦେଇକିରି ଦେଖ ଯଦି ନହେଲା ଆଉ ଥରେ ଦେଖିଆ ଏଗୁଡ଼ା ଅତି ଅଗାଡି ଗୁରା ସବୁ ମସଲା ପକେଇ ସାରିବା ପରେ ଢାଙ୍କୁଣି ଘୋଡେଇ 10 ମିନିଟ୍ ଦମ ଦେଇ ଦିଅନ୍ତୁ। 10 ମିନିଟ୍ କହୁଛି ହଁ ମାତ୍ର 10 ମିନିଟ୍ ଇରେ ଆମର ବା 30-40 ମିନିଟ୍ ହେଲା ଇରେ ପୋଡ଼ିଗଲା ନିଭା ହେ ପ୍ରଭୁ ହ୍ୟାଲୋ ଦେଖି ଆଉ ଅଛି